ଯେଉଁ ଭାଇମାନେ ଗୋ ଚାଲାଣ ନାଁରେ ପଇସା ମାଗୁଛନ୍ତି ଲୋକମାନଙ୍କଠୁ, ସିଏ କେବେ ବି ବଜରଙ୍ଗ ଦଳର ନାହିଁ। ଦଳିତ ୱାର୍ଡକୁ ପଲିଟିସାଇଜ କରାଯାଉଛି। ସନାତନ ଧର୍ମରେ କାଷ୍ଟ ସିଷ୍ଟମ ନାହିଁ। କାଷ୍ଟ ସିଷ୍ଟମ ଆମର ହେଉଛି ବର୍ଣ୍ଣ ସିଷ୍ଟମ। ଭଗବତ ଗୀତାରେ ଭଗବାନ କୃଷ୍ଣ କ୍ଲିୟରଲି ମେନସନ୍ କରିଛନ୍ତି ସମସ୍ତେ ସମାନ, କିଏ ବି ଉଚ୍ଚ ନୀଚ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। କାଉ ସ୍ମଗଲିଂ ଓଡ଼ିଶାରେ ବହୁତ ଉପରକୁ ଉଠି ଯାଇଛି। ଆମର କାଉ ସ୍ଲଟରକୁ ଯାଉଛି ସେମାନଙ୍କୁ ମାରିବା ପାଇଁ। ଗତ 24 ତାରିଖରେ ଧରାକୋଟ ବ୍ଲକରେ ଯେଉଁ 2 ଜଣ ଭାଇଙ୍କୁ ଅପମାନିତ କରାଯାଇଛି ବା ରାସ୍ତାଘାଟରେ ସେମାନଙ୍କୁ ବୁଲାଯାଇଛି, ସେଗୁଡ଼ିକ ବହୁତ ନିନ୍ଦନୀୟ ଘଟଣା। ଆଉ ଯେଉଁ ଭାଇମାନେ ବି ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କୁ ପୋଲିସ ଡେଫିନାଇଟଲି ସଜା ନିହାତି ମିଳିବ। ଏହି ଘଟଣାରେ ପୁରାପୁରି ବଜରଙ୍ଗ ଦଳକୁ ଦୋଷ ଦିଆଯାଉଛି, କିନ୍ତୁ ଯେଉଁ ଭାଇମାନେ ଗୋ ଚାଲାଣ ନାଁରେ ପଇସା ମାଗୁଛନ୍ତି ଲୋକମାନଙ୍କଠୁ, ସିଏ କେବେ ବି ବଜରଙ୍ଗ ଦଳର ନାହିଁ। ଯେଉଁମାନେ ବଜରଙ୍ଗ ଦଳ ସହିତ ଜଡ଼ିତ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ବଜରଙ୍ଗ ଦଳର କାମ କ'ଣ। ବଜରଙ୍ଗ ଦଳର କାମ ହେଉଛି କେମିତି ତମର ଦେଶପ୍ରେମ ଜାଗ୍ରତ ହେବ, ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ବଜରଙ୍ଗ ଦଳର କାମ କେଉଁଠି ପଇସା ମାଗିବା, କେଉଁଠି କାହାକୁ ବାଡ଼େଇବା ପିଟେଇବା, ଏଇଟା ନାହିଁ। ଏଇଟା ଗୋଟେ ମିଡ଼ିଆ ହାଇଲାଇଟ୍ କରାଯାଇଛି ଯେ ଲୋକ ଏମିତି ବଜରଙ୍ଗ ଦଳର ଲୋକମାନେ କରୁଛନ୍ତି ବୋଲି। ଏଇ ଯେଉଁ ଘଟଣା ପରେ ମିଡ଼ିଆଠୁ ଆରମ୍ଭ କରିକି ଟୋଟାଲ ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତେ ବା ସୋସିଆଲ ମିଡ଼ିଆରେ ବି ଦଳିତ ୱାର୍ଡ଼କୁ ବେଶୀ ୟୁଜ୍ କରୁଛନ୍ତି କି ଦଳିତ ମାନେ ଏମିତି ହେଇଗଲେ, ଦଳିତ ମାନେ ସେମିତି ହେଇଗଲେ, ଦଳିତମାନଙ୍କୁ ଭାବିକି କରାଯାଇଛି। ଯେଉଁ ଦଳିତ ବୋଲି ଲେଖୁଛନ୍ତି, ମୋର ଗୋଟେ କୋଶ୍ଚିନ୍ ଆସୁଛି, ଯଦି ଅନ୍ୟ କୌଣସି ଗୌଡ଼ ହଉ, ପାଣିଗ୍ରାହୀ ହଉ କି ସ୍ୱାଇଁ ହଉ କି ଅନ୍ୟ କେଉଁ ଜାତିର ହେଇଥିଲେ, ଆପଣ କ'ଣ ଲେଖିଥାନ୍ତେ କି ଗୌଡ଼ମାନଙ୍କୁ ଇଏ କରାଗଲା? ଏଇଟା ଗୋଟେ ଆମର ଭୁଲ ଧାରଣା କି ଯେଉଁମାନେ କି ଜାତିକୁ ନେଇକିରି ସେମାନଙ୍କୁ କିଛି କରୁଛନ୍ତି ବୋଲି। ଆଉ ଏ ଯେଉଁ ଦଳିତ ୱାର୍ଡ଼କୁ ପଲିଟିସାଇଜ କରାଯାଉଛି, ପଲିଟିକ୍ସରେ ୟୁଜ୍ କରିକି ସେମାନଙ୍କୁ କେମିତି ହିନ୍ଦୁ ଧର୍ମରୁ ଅଲଗା ପୁରା ଦେଖେଇବା, ଏଇଟା ଗୋଟେ ପ୍ରପରଲି ପ୍ଲାନ୍ କରାଯାଉଛି। ଆଉ ଧୀରେ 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 ଏହାକୁ ବେସମେଣ୍ଟ କରାଯାଉଛି ଯେ କେମିତି ସେମାନେ ଦଳିତ ଆଉ ହିନ୍ଦୁ ଟୋଟାଲ ଅଲଗା ଦେଖାଯାଇପାରିବ। ସନାତନ ଧର୍ମରେ କାଷ୍ଟ ସିଷ୍ଟମ ନାହିଁ। କାଷ୍ଟ ସିଷ୍ଟମ ଆମର ହେଉଛି ବର୍ଣ୍ଣ ସିଷ୍ଟମ। ବର୍ଣ୍ଣ ଭଗବତ ଗୀତାର 4ର୍ଥ ଅଧ୍ୟାୟରେ 13 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଚାତୁର୍ବଣ୍ୟମ ମୟା ସୃଷ୍ଟି ଗୁଣ କର୍ମ ବିଭାଗ ସହ। ମୁଁ ଏ ଯେଉଁ ସୋସାଇଟିକୁ ବା ସମାଜକୁ 4 ଭାଗରେ ବିଭକ୍ତ କଲି, ଯେଉଁଟା ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଗୁଣ କର୍ମ ବିଭାଗ ସହ। ଗୁଣ ଆଉ କର୍ମ ହିସାବରେ, ନା କି ଜନ୍ମଗତ ହିସାବରେ। ଭଗବତ ଗୀତାରେ ଭଗବାନ କୃଷ୍ଣ କ୍ଲିୟରଲି ମେନସନ୍ କରିଛନ୍ତି ସମସ୍ତେ ସମାନ, କିଏ ବି ଉଚ୍ଚ ନୀଚ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ସେ ଶ୍ଲୋକଟି ହେଉଛି ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗବିହସ୍ତିନି ସୁନିଶ୍ଚୈବ ସୋପାକେ ଚ ପଣ୍ଡିତ ସମଦର୍ଶନ। ଜଣେ ବାସ୍ତବିକ ଜ୍ଞାନୀ ତାଙ୍କର ଦିବ୍ୟ ଜ୍ଞାନଯୁକ୍ତ ଚକ୍ଷୁରେ ଜଣେ ବ୍ରାହ୍ମଣ, ଗାଈ, ହାତୀ, କୁକୁର ଏବଂ ଓ କୁକୁର ମାଂସାହାରୀକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତ ସନାତନ ଧର୍ମ କାହାକୁ ବି ଅସମ୍ମାନ କରୁନି, କେଉଁ ଜାତି ହିସାବରେ ହଉ କି ବର୍ଣ୍ଣ ହିସାବରେ ହଉ। କାଉ ସ୍ମଗଲିଂ ଓଡ଼ିଶାରେ ବହୁତ ଉପରକୁ ଉଠି ଯାଇଛି। ବହୁତ ଜାଗାରେ ଗୋମାତାଙ୍କୁ କିଣିକି ସେମାନେ ବିକି ଦେଉଛନ୍ତି, ଯେଉଁଥିରେ କି ଆମର କାଉ ସ୍ଲଟରକୁ ଯାଉଛି ସେମାନଙ୍କୁ ମାରିବା ପାଇଁ। ତ ଏଇଟା ବି ଆମକୁ ପୋଲିସ ହଉ କି ଆମର ଗଭର୍ଣ୍ଣମେଣ୍ଟ ହଉ, ସେ ବିଷୟରେ ଭାବିକି ୟାକୁ ବନ୍ଦ କରିବାକୁ ପଡ଼ିବ। ନହେଲେ ପବ୍ଲିକ ଏଭଳିଆ ହିଁ ଆମେ ଦୃଶ୍ୟ ଦେଖିପାରିବା। ତାକୁ ଆମକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ବହୁତ ଗୁଡ଼ିଏ ଷ୍ଟେପ୍ ନେବା ଦରକାର, ଆଉ ଗୋମାତାଙ୍କୁ ବି ରକ୍ଷା କରିବା ନିହାତି ଆବଶ୍ୟକ। ଓଡ଼ିଶାରେ ଥିବା ସମସ୍ତ ଭାଇମାନେ ଆମେ ସମସ୍ତେ ମିଶିକି କେମିତି ଗୋମାତାକୁ ରକ୍ଷା କରିବା ତା ଉପରେ ନିଜ ନିଜର ସାମର୍ଥ୍ୟ ଅନୁସାରେ ଆମେ ସାହାଯ୍ୟ କରିପାରିବା। ଯେଉଁଠି ଗୋଶାଲା ଅଛି ସେ ଗୋଶାଲାକୁ କେମିତି ଡୋନେସନ୍ ଦେଇପାରିବା, ଆଉ ଯେଉଁ ଯେଉଁ ଲୋକମାନେ ଗାଈ ବିକ୍ରି ଦେଉଛନ୍ତି ସେମାନେ କ'ଣ ସମସ୍ୟା ହେଉଛି କ'ଣ ନାହିଁ, ସେମାନଙ୍କ ସହିତ ଆମର ସଂଗଠନ ବି କଥା ହେଇକି ସେମାନଙ୍କୁ ନ ବିକିବା ପାଇଁ ଆମେ କହି ବି ପାରିବା।